ପିଲାମାନେ ଆମେ ଯେଉଁ ପରୀକ୍ଷା ଗୁଡ଼ାକ ଦେଖୁଥିଲେ ତାକୁ କଣ୍ଟିନ୍ୟୁ କରିବା ବର୍ତ୍ତମାନ ଆମେ ବର୍ତ୍ତମାନ ତାପ ଆଉ ବିଦ୍ୟୁତ୍ର ସୁପରିବାହିତା ତାପର ସୁପରିବାହିତା ବିଷୟରେ ଆଲୋଚନା କରିବେ। ବର୍ତ୍ତମାନ ଦେଖନ୍ତୁ ଗୋଟେ ଲୁହା କଣ୍ଟାକୁ ମୁଁ ନେଇଛି, ଏ ଲୁହା କଣ୍ଟାକୁ ମୁଁ କିଛି ସମୟ ପାଇଁ ତାପ ଯୋଗେଇବି। ବର୍ତ୍ତମାନ ଦେଖୁଛ ତାର ରଙ୍ଗ ବି ପରିବର୍ତ୍ତନ ହେଇଯିବ, ବହୁତ ପରିମାଣରେ ତାତିବା ଆରମ୍ଭ କଲାଣି। ବର୍ତ୍ତମାନ ଆମେ ତାକୁ ଛୁଇଁକି ଜାଣିପାରିବାନି, ଯଦି ପାଣିରେ ବୁଡ଼େଇବା ଶବ୍ଦଟା ଶୁଣିଲା ତାମାନେ ଇଏ ତାତି ଯାଇଛି ବୋଲି ଆମେ ଗୋଟେ ଶବ୍ଦ ପାଇଲା। ଆଉ ଥରେ କରିକି ଦେଖଉଛି, ଲୁହା ଖଣ୍ଡଟି ତାତି ଯାଉଛି। ମାତ୍ର ଆମେ ଏଠି ଗୋଟେ ବିଶେଷ ବ୍ୟବସ୍ଥା କରୁଛେ ଅଧାତୁର ସେଇ ପରିବାହିତ ପରୀକ୍ଷା କରିବା ପାଇଁ। ଦେଖ ଗୋଟେ କାଚ ଟ୍ୟୁବ୍ ଭିତରେ ମୁଁ କିଛି ସଲଫର ଭର୍ତ୍ତି କରିଛି, ଦୁଇପଟେ ଦୁଇଟା ତମ୍ବା ତାର ଦେଇଛି, ଏବଂ ତମେ ଲକ୍ଷ୍ୟ କର ସେ ତମ୍ବା ତାର ଗୁଡ଼ା ଦୁଇଟା ଭିତରେ ଜଏନ୍ ହେଉନି। ତାର ମୁଣ୍ଡ ଏପଟେ ଗୋଟେ ଅଛି ଆଉ ଏପଟେ ଗୋଟେ ଅଛି, ପରିଷ୍କାର ଦିଶୁଛି। ତେଣୁ ତମ୍ବା ତାର ଗୁଡ଼ା ଜଏନ୍ ହେଇନି, କିନ୍ତୁ ସଲଫର ୟାକୁ ଛୁଉଁଛି ଏବଂ ୟାକୁ ଛୁଉଁଛି, ବା ସଲଫର ଗୁଡ଼ିକ ପରସ୍ପର ସହିତ ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ଦେଖ ଏଇଟାକୁ ମୁଁ ଏପଟେ ଗରମ କରୁଛି ଆରାମସେ, ମୋର ଆଉ କିଛି ଚିମୁଟା ବି ଆବଶ୍ୟକତା ନାହିଁ। କାହିଁକି ନା ମଝିରେ ଥିବା ସଲଫରଟି ତାପର କୁପରିବାହୀ ଅଟେ। ବର୍ତ୍ତମାନ ଦେଖ ତମ୍ବା ତାରଟା ଲାଲ ହେଇଗଲାଣି, ମୁଁ ଯଦି ତାକୁ ପାଣିରେ ପଡ଼ିଦେବି ଛାଁ ହେଇକି ଦେବ, କିନ୍ତୁ ମୁଁ ଏପଟେ ଆରାମସେ ଧରିଛି ମାନେ ଏପଟକୁ ଜମା ତାପ ପାଉନି। କାହିଁକି ନା ଏଇ ଯେଉଁ ଅଧାତୁ ଅଛି ସିଏ ହେଉଛି ତାପର କୁପରିବାହୀ, କିନ୍ତୁ ଧାତୁ ଆମେ ଯେତେବେଳେ କଣ୍ଟା ଦେଖିଲେ ସିଏ ଗରମ ହେଇଯାଇଥିବ। ବର୍ତ୍ତମାନ ସେମିତି ଆମେ କାର୍ବନ ବା କୋଇଲାର ସରି କାର୍ବନ ଯେଉଁଟାକି ଧାତବ ଅଧାତବ କାର୍ବନ ତାର ଟ୍ୟୁବ୍ରେ ନେଇକି ମଧ୍ୟ ପରୀକ୍ଷା କରିପାରିବା ଯେ କାର୍ବନଟା ହେଉଛି ଗୋଟେ ଅଧାତୁ, କିନ୍ତୁ ଦସ୍ତାକୁ ନେଇକି ଯଦି ଗରମ କରିବା ଇଏ ହେଉଛି ଗୋଟେ ଧାତୁ। ଯାହାକି ଗରମ ହେଇଛି ବୋଲି ଆମେ ପାଣିରେ ବୁଡ଼େଇକି ଜାଣିପାରୁଛୁ। ଦେଖ ଏଇଟା ହେଉଛି କାର୍ବନର ସେଇଭଳିଆ ବ୍ୟବସ୍ଥା ହେଇଛି, ମଝିରେ ଆମେ କାର୍ବନ ରଖିଛେ ଏବଂ ଦୁଇପଟେ ଦୁଇଟା ତାର ଦେଇଛେ। ତାକୁ ଯଦି ଆମେ ଗରମ କରିବା ତାହେଲେ ଆମେ ତମ୍ବାଟା ଗରମ ହେଇକି ଲାଲ ହେଇଯାଇଥିବ, କିନ୍ତୁ ଏପଟେ ମୁଁ ଆରାମସେ ହାତକୁ ହାତରେ ତାକୁ ଧରିପାରୁଛି। ଦେଖୁଛ ଲାଲ ହେଇଗଲାଣି ଗରମ ହେଇକି, କିନ୍ତୁ ଏପଟେ ମୁଁ ଆରାମସେ ଧରିଛି। କାହିଁକି ନା ମଝିରେ ଯେଉଁ କାର୍ବନଟା ରହିଲା ସିଏ ହେଉଛି ତାପର କୁପରିବାହୀ। ଏହି ଉପକରଣ ଗୁଡ଼ିକୁ ଆମେ ବିଦ୍ୟୁତ ପରିବାହିତା ପାଇଁ ମଧ୍ୟ ପରୀକ୍ଷା ପାଇଁ ଏହି ଉପକରଣ ଗୁଡ଼ିକୁ ବ୍ୟବହାର କରିବା, ତାକୁ ଆମେ ସେତେବେଳେ ଦେଖିବା। ବର୍ତ୍ତମାନ ଆଉ ଗୋଟେ ଧର୍ମ ମୁଁ ଛାଡ଼ିଯାଇଥିଲି, ଧାତବ୍ୟ ଧ୍ୱନି। ଧାତବ୍ୟ ଧ୍ୱନି କହିଲେ ଆମେ ଯଦି ଗୋଟେ ଧାତୁକୁ ଆଘାତ କରିବା ୟାର ଶେଷ ଶବ୍ଦ ତମେ ଲକ୍ଷ୍ୟ କରୁଥିବ ନରେ ହଳନ୍ କିମ୍ବା ଣରେ ହଳନ୍ ଭଳିଆ ଶବ୍ଦ ଆସୁଥିବ, ଯେତେବେଳେ ଆମେ ଗୋଟେ ଧାତୁକୁ ଆଘାତ କରୁଛେ। କିନ୍ତୁ ଯେତେବେଳେ ଗୋଟେ ଅଧାତୁକୁ ଆଘାତ କରୁଛେ ସେତେବେଳେ ଟକ୍ ଟକ୍ ବା ଖଟ୍ ଡରେ ହଳନ୍ ବା କରେ ହଳନ୍ତ ଧ୍ୱନିଟା ଆସୁଛି, ଯେଉଁଟା ନରେ ହଳନ୍ତ ଧ୍ୱନି କମ ହେଲେ ମଧ୍ୟ ସେ ଟଙ୍ଗ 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 ଶୁଭୁଛି। ଆମେ ବିଦ୍ୟୁତ ପାଇଁ ଚେଷ୍ଟା କରିବା, ଏଠି ସର୍କିଟ କମ୍ପ୍ଲିଟ କରିବାରେ ବେଳେବେଳେ ବହୁତ ଅସୁବିଧା ହୁଏ, ଆଶା କରାଯାଏ ଯେ ମୁଁ ତମକୁ ସଠିକ ଭାବରେ ଦେଖେଇ ପାରିବି। ଦେଖ ମୁଁ ଗୋଟେ ବ୍ୟାଟେରୀରୁ ଗୋଟେ ବିଦ୍ୟୁତ ତାର ନେଲି, ଆଉ ଗୋଟେ ତାର ମୁଁ ଜଏନ୍ କଲି, ମଝିରେ ଗୋଟେ ଲୁହା କଣ୍ଟା ରଖିଲି, ଏବଂ ଲୁହା କଣ୍ଟାକୁ ଯେତେବେଳେ ମୁଁ ସଂଯୁକ୍ତ କରିବି ଯଦି ଏଇଟା ସୁପରିବାହୀ ହେଇଥିବ ତାହେଲେ ଜଳିବ, ତେବେ ଏ ପରୀକ୍ଷଣରେ କ'ଣ ହେଉଛି ନା ବ୍ୟାଟେରୀ ଆଉ ବଲ୍ ପ୍ଲସ୍ ଆଉ ଜଣେ ସହାୟକ ଦରକାର ପଡ଼ନ୍ତି। ଯାହା ହଉ ଚେଷ୍ଟା କରିବା, ଯଦି ଜଳୁଛି ତ ଜଳୁଛି, ନହେଲେ ତମେ ବି ଏଇଟା ଘରେ ପରୀକ୍ଷା କରିକି ଦେଖିପାରିବ ଯେ ଲୁହା କଣ୍ଟା ନେଲେ ସିଏ ଜଳିବ, ଜଳୁଛି ଦିଶୁଛି, ବଲ୍ଟା ଜଳୁଛି, ବଲ୍ଟା ଜଳୁଥିବାର ଦେଖିବା ହେଉଛି।
বুঝলা বর্তমান আমি তা জায়গায় যদি সলফর তাকে নবা যে সেইভাবে ব্যবস্থা যে এপটে তম্বা সেপটে তম্বা আর মঝিরে সলফর রয়েছে তাহলে সে জায়গায় আমি বল্বটি জলুছি কি না লক্ষ্য করা বল জলুছি সলফর কু ছুঁলা পরে যে মঝিরে সলফর রয়েগলা যদি সিধা সড়ক তম্বা তার থাকা তাহলে সে জলি থাকে যেহেতু সলফরটা অধাতু এবং বিদ্যুতের কুপরিবাহী সেইপাই সেটি জলুনি সেমি কার্বন কু নিয়ে কলে মধ্যে সেই জায়গায় জলব না কিন্তু যেত আমি লুহা জয়েন করলে সেতবে জলি লা যদি আমি তা জায়গায় দশটা এটা অবশ্যই সম্ভব হয়ে পারে ছুটিয়া কপিসটে অছি যদি আমি দশটা খণ্ডকু বি নবা তাহলে সে কনেকশন ঠিক হলে জলব এইগুলা তুমি পিলাবেলু বিভিন্ন পদার্থ দেখিছ তাহলে আমি বর্তমান পুরো রিকল করছি আমি বাতর ওজন কথা চিন্তা বেলে তন্যতা দেখলে নমনীয়তা দেখলে বিদ্যুতের সুপরিবাহিতা এই যে আমি দুই প্রকার দেখলে কি ধাতু নেলে সরি অধাতু নেলে কুপরিবাহী হচ্ছে বা বল্বটা জলুনি অথচ ধাতু খণ্ড নেলে আমি তাদের পরিবাহিতা পাচ্ছ সেমি তাপর পরিবাহিতা আমি বুনছেদ পাটরে জলাই দেখলে লুহা পাটর গরম গরম কলে সে গরম হয়ে যাচ্ছে যাফলে সে চাইকি শুভুছি কিন্তু সলফর কু গরম কলে সে যে আরপটে যে তম্বা তার অনেক তাকে আরামসে ধ্বনি হচ্ছে সেমি ধাতব ধ্বনি তাহলে এইটা বিষয়ে বি আলোচনা কলে তাহলে আমি বর্তমান ধাতুর ভৌতিক ধর্ম আর তা অনুসারে আমি কোটা ধাতু কোটা অধাতু ভালো ভাবে বুঝিপার ধন্যবাদ।